ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ତୁଣ୍ଟି ପାଣି ଗାଁ ନିକଟସ୍ଥ ଜଙ୍ଗଲ ରାସ୍ତା କଡ଼ରୁ ଜଣେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳକ ବାସା ଘୁଟୁ ଗାଁର ଦଶରଥ ହେମ୍ରମ ବୋଲି ଜଣାପଡ଼ିଛି। ତେବେ ନାବାଳକ ଜଣକ ତିନି ଦିନ ଧରି ନିଖୋଜ ଥିବା ଜଣାପଡ଼ିଛି। ରାସ୍ତା କଡ଼ରେ ଜଣେ ନାବାଳକର ମୃତଦେହ ପଡ଼ିଥିବା ସୂଚନା ପାଇ ବାଦାମ ପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହା ଏକ ହତ୍ୟାକାଣ୍ଡ ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦେଇଥିଲେ। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।